আজি ହେଉଛି 1 ନଭେମ୍ବର। ଚାଲ ଜାଣିବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ରାଜ୍ୟରେ ଆଜିଠାରୁ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଡାଙ୍ଗରିବାଡ଼ି ଓ କୋରାପୁଟ ଓ ସାତକୋଶିଆରେ ଇକୋ ରିଟ୍ରିଟ୍ ମୁଖ୍ୟମନ୍ତ୍ରୀ ଆବାସ ଜରିଆରେ ଉଦ୍ଘାଟନ କରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଡିସେମ୍ବର 1ରେ ସୋନପୁର ଓ ଭିତରକନିକାରେ ଇକୋ ରିଟ୍ରିଟ୍ ଆରମ୍ଭ ହେବ ଓ ତୃତୀୟ ପର୍ଯ୍ୟାୟରେ ଡିସେମ୍ବର 15ରେ କୋଣାର୍କରେ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ବିକାଶ ପାଇଁ ସରକାର ପକ୍ଷରୁ ହୋଇଥିବା ଏହି ଉଦ୍ୟମରେ ପର୍ଯ୍ୟଟକମାନଙ୍କ ଲାଗି ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ଖବର ନମ୍ବର 2, 1ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତୋଟି ଅଞ୍ଚଳରେ ହାଲୁକା ମଧ୍ୟମ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅକ୍ଟୋବର ମାସରେ ରାଜ୍ୟରେ 75.5 ମିମି ବର୍ଷା ହୋଇଥିବା ବେଳେ ଏହି 33% ନିଅଣ୍ଟିଆ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଅଧିକ ବର୍ଷା ହୋଇପାରେ। ଆଜିଠୁ ରାୟଗଡ଼ା, କୋରାପୁଟ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ନଭେମ୍ବର 5 ଯାଏଁ ଏହି ବର୍ଷା ଜାରି ରହିବ।